ବାହାଘରବାସୀ ବେଦୀ ମୁହଁ ପୋଡ଼ା, ମହୋତ୍ସବ ପରେ ବି ଖୋଲିଲାନି ତାଲା। ହସ୍ତଶିଳ୍ପ ମହୋତ୍ସବ ନାଁରେ ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ବିପର୍ଯ୍ୟସ୍ତ ହେବାକୁ ବସିଲାଣି କଳାକୃତି ଗ୍ରାମ। କାମରେ ଆସୁନି 5 କୋଟି ଟଙ୍କାର ବିଲ୍ଡିଂ, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଢେଙ୍କାନାଳ ନବଜୀବନପୁର ଡୋକ୍ରା କାରିଗରୀ ସାରା ଦେଶରେ ପରିଚିତ ଲାଭ କରିଛି। କାରିଗରୀମାନଙ୍କ ଉନ୍ନତି ଓ ଡୋକ୍ରାର ପ୍ରଚାର ପ୍ରସାର ନିମନ୍ତେ କଳାକୃତି ଗ୍ରାମ ନିର୍ମାଣ କରାଯାଇଥିଲା। ଖର୍ଚ୍ଚ ହୋଇଥିଲା 5 କୋଟି ଟଙ୍କା, ଯାହାକୁ 2019 ମସିହାରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ମାତ୍ର ଆଜିକୁ 3 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ଏହା କାମରେ ଆସୁନି। ଗତ କିଛି ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ, ଓର୍ମାସ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହାକୁ ଚାଲୁ କରିବା ପାଇଁ ସେଠାରେ ଏକ ହସ୍ତଶିଳ୍ପ ମହୋତ୍ସବ କରାଯାଇଥିଲା। ଆଶା ଥିଲା ଏହା କାର୍ଯ୍ୟକ୍ଷମ ହେବ, କାରିଗରମାନେ ସେଠାରେ କାମ କରିବା ସହ ପ୍ରଦର୍ଶନୀ କରି ବିକ୍ରିବଟା କରିବେ, କିନ୍ତୁ କିଛି ବି ଫଳ ମିଳିଲା ନାହିଁ। ଏବେ ବି ଏଠି ତାଲା ପଡ଼ିଛି। ମୁଁ ଏତିକି ଅନୁରୋଧ କରୁଛି ଆମର ଜିଲ୍ଲାପାଳ, PD ଆଉ ଅନ୍ୟ ଯେଉଁ BDO ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ଏଇଠି ଯେମିତି ଆମ ପିଲା ରହିବେ, ଆମର ସଂସ୍ଥା ଯେମିତି ଚାଲିବ, ସେଇ ଅନୁସାରେ ଆପଣଙ୍କୁ ମୁଁ ଅନୁରୋଧ କରୁଛି। କିନ୍ତୁ ଆମ ସଂସ୍ଥାକୁ କିନ୍ତୁ ଅନ୍ୟ ଲୋକମାନଙ୍କୁ ବାହାର କରିଦେଲେ ବି ଆମେ ବି ଉପକୃତ ହେବୁ ବୋଲି ବହୁତ ଚେଷ୍ଟା କରୁଛୁ। ଆମେ ତ ନିଜେ ଡୁକୁରା କାରିଗର, କିନ୍ତୁ ଆମ ପାଇଁ କ'ଣ ସୁବିଧା ହେଉଛି କ'ଣ ସୁବିଧା ହେଉନି ଆମେ କିଛି ଜାଣିପାରୁନୁ। ମାନେ କାଲି ଆସିଥିଲେ ଆମର ଜିଲ୍ଲାପାଳ, BDO, PD ଆସିଥିଲେ, କିନ୍ତୁ ଆମ ଗାଁ ଲୋକ ଜାଣିନାହାନ୍ତି। ପଦଲାପୁର ଆମ ଗାଁରୁ 2 କିଲୋମିଟର ବାଟ ଲୋକ ସିଏ ଜାଣିପାରୁଛନ୍ତି, କିନ୍ତୁ ଆମ ଗାଁ ଲୋକ ଜାଣିପାରୁନାହାନ୍ତି। ସେହିପରି ଗାଁ ନାଁକୁ ନେଇ କାରିଗରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କୌଣସି ଜାଗାରେ ନବଜୀବନପୁର ଗାଁ ନାଁ ଉଲ୍ଲେଖ ନଥିବାରୁ କାରିଗରମାନେ ଅସନ୍ତୋଷ ଜାହିର କରିଛନ୍ତି। ଅନ୍ୟପଟେ ଗତ କିଛି ବର୍ଷ ପୂର୍ବରୁ 2 ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ। କିଛି କାରିଗର ସେବେଠାରୁ ଗାଁ ଛାଡ଼ି ଅନ୍ୟତ୍ର ଏକ ଜାଗାରେ ନୂଆ ଗାଁ ନାମରେ ବସ୍ତିରେ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ସେମିତି ଭଙ୍ଗା କୁଡ଼ିଆରେ ନିଜର ବୃତ୍ତି କରି ପେଟ ପୋଷୁଛନ୍ତି। କାରିଗରମାନଙ୍କୁ ଫେରାଇ ଆଣିବାରେ ପ୍ରଶାସନ ଆଜି ବି ବିଫଳ ହୋଇଛି। ସରକାରୀ ସ୍ତରରେ ସେମାନଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଉନଥିବା କାରିଗର କହିଛନ୍ତି। ଏମିତିକି ସେଠାକୁ ଜିଲ୍ଲାପାଳ ଗସ୍ତରେ ଆସି କାରିଗର ବିଷୟରେ ଜାଣୁନଥିବା ଅଭିଯୋଗ ହୋଇଛି। ତ ଶିଳ୍ପ କାରିଗରଙ୍କ ପାଇଁ ବିଭିନ୍ନ ପ୍ରକାର କାରିଗର ଏଠି କାମ କରିବେ ବୋଲି ମୁଁ ଟିକିଏ ଶୁଣିପାରିଲି। ବର୍ତ୍ତମାନ ଏଠି ତ କାହିଁ କାମ କିଛି ଚାଲୁନି। ଆମର ଜିଲ୍ଲାପାଳ ମହୋଦୟ କାରିଗରଙ୍କୁ ସିନା ଡକେଇକି ଏଇଟା ମିଟିଂ କରିକି ଫାଇନାଲ୍ କରନ୍ତି ଯେ ଏଇଟା ହେଉଛି ହସ୍ତଶିଳ୍ପ କାରିଗରଙ୍କର ଜିନିଷଟା, ଏ ଅନୁଷ୍ଠାନଟା ତାଙ୍କ ପାଇଁ ହେଇଛି, କିନ୍ତୁ କାରିଗର ତ କିଛି ଜାଣିପାରୁନାହାନ୍ତି ତାମାନେ ଏଇ ଜିନିଷଟା ହେବ କାହା ପାଇଁ ହେଉଛି। ହସ୍ତଶିଳ୍ପକୁ ନେଇ ଢେଙ୍କାନାଳ ଜିଲ୍ଲା ବେଶ୍ ପ୍ରସିଦ୍ଧ ଲାଭ କରିଛି। ମାତ୍ର ଉଦ୍ଘାଟନକୁ ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ପୂର୍ତ୍ତି ସାରିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମଧ୍ୟ କଳାକୃତି ଗ୍ରାମଟି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। କାରିଗରୀମାନେ ଯେଉଁଭଳି ଭାବରେ ନିଜ ଘରେ କାର୍ଯ୍ୟ କରୁଛନ୍ତି ସେହିଭଳି ଆଜି ମଧ୍ୟ କାର୍ଯ୍ୟ ନିଜ ଘରେ କରୁଛନ୍ତି। ଦେଖିବାକୁ ବାକି ରହିଲା କେବେ ଏହି କଳାକୃତି ଗ୍ରାମଟି କାର୍ଯ୍ୟକ୍ଷମ ହେଉଛି ଏବଂ କାରିଗରୀମାନେ ଉପକୃତ ହେଉଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।